ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ଚିନ୍ ଡେଲି ଲାଇଫ୍। ଆଜି ହେଉଛି ଶୁକ୍ରବାର ଆଉ ଛାଡ଼ ଖାଇ ତ ଆମେ ଗାଁରେ କରିକି ଆସିଥିଲୁ, ଆଉ ଭୁବନେଶ୍ୱର ଆସିଲା ପରେ ବୋଧେ ମୁଁ ନନ୍ଭେଜ୍ ବନେଇନି ଘରେ, କିନ୍ତୁ ଖାଇଥିଲୁ ବାହାରୁ ଆଣିକି। ତ ଆଜି ଭଲକିରି ହେଉଛି ନନ୍ଭେଜ୍ ଖାଇବାର ମାନେ ଇଚ୍ଛା ହେଇଛି ସମସ୍ତଙ୍କର। ଆଜି ପୁରା ଫୁଲ୍ ଦମ୍ରେ ଆଜି ଆମର ବନା ହେବ ଅଣ୍ଡା ତରକାରୀ। ଏଠି ମୁଁ ସବୁବେଳେ ଅଣ୍ଡା ବଏଲ୍ କଲା ପରେ ପରେ କାଉଣ୍ଟ କରେ, ଆଉ ଏଠି 12 ଅଣ୍ଡା ଅଛି ଆଉ 15 ଅଣ୍ଡା ସିଝେଇଥିଲୁ। ବୈଶାଖୀ କୁହୁ ଖାଇସାରିଛନ୍ତି ସିଝା ଅଣ୍ଡା। ଏଠି ମୁଁ ଚିଙ୍ଗୁଡ଼ି ଧୋଇକିରି ରାଜ ବାଛି ଦେଇଛନ୍ତି, ତାପରେ ଧୋଇକିରି ଏଠି ମୁଁ ଲୁଣ ହଳଦୀ ମିକ୍ସ କରିବି। ବଏଲ୍ ଆଳୁ ଭେଣ୍ଡି ଗୋଟା କାଟି ଦେଇଛି, ଭେଣ୍ଡିରୁ ଗୋଟେ ନନଭେଜ୍ ଆଇଟମ୍ ବନେଇବି। ଆଗରୁ ବନେଇଛି, ଦେଖେଇଛି ଆପଣମାନଙ୍କୁ, ତାପରେ ଆଜି ଆଉ ଥରେ ବନାଉଛି। ଆଉ ଦେଖନ୍ତୁ, ଆପଣମାନେ କହନ୍ତି ଯେ କଡ଼େଇ ବହୁତ ମୋର କ୍ଲିନ୍, ତ କଡ଼େଇ ଦେଖେଇ ଦେଉଛି ଫାଷ୍ଟ ମୁଁ ବନେଇବା ପୂର୍ବରୁ। ତ ଏଠି 2 ତରକାରୀ ପାଇଁ ମୋର ମସଲା ରହିଲା ସୋରିଷ ପେଷ୍ଟ, ଏଇଟା ସୋରିଷ ରସୁଣର ପେଷ୍ଟ, ଆଉ ଗୋଟେ ହେଉଛି ବନେଇଛି ମସଲା 2 ମସଲା, ଆଉ ଗୋଟେ ମସଲା ହେଉଛି ଅଦା ରସୁଣ ପିଆଜର ପେଷ୍ଟ। ଆଉ ଚାଲନ୍ତୁ, ଏସବୁ ରେଡ଼ି ହୋଇଗଲା ପରେ ପରେ ଆମେ ଏବେ ବନେଇବା ଷ୍ଟାର୍ଟ କରିଦେବା। ଏବେ ଚାଲନ୍ତୁ, ଆମେ 2 ଯାକ ନନଭେଜ୍ ଏକାଥରେ ବନେଇଦେବା। 2 କଡ଼େଇରେ ମୁଁ ତେଲ ନେଇଯାଇଥିଲି, ଆଉ ସେପଟରେ ମୁଁ ଫାଷ୍ଟ ବଏଲ୍ ଏଗ୍କୁ ଚୋପା ଛଡ଼େଇକି ରଖିଦେଇଥିଲି। ଚୋପା ଛଡ଼େଇଲା ପରେ ପରେ ଅଣ୍ଡାକୁ ଏବେ ମୁଁ ସିଝା ଅଣ୍ଡାକୁ ଭାଜି ଦେଉଛି, ସେଥିରେ ମୁଁ ଟିକିଏ ହଳଦୀ ଆଡ଼୍ କରୁଛି ଜଷ୍ଟ କଲର୍ ଆସିବା ପାଇଁ। ଟିକିଏ ହଳଦୀଟା ଟିକିଏ ଆଡ଼୍ କରିକିରି ଫ୍ରାଏ କଲେ ତା'ର ଟିକିଏ ରେଡ଼ନେସ୍ ଆସେ, ଭଲ ଲାଗେ ବେଶୀ, ମାନେ ୟମି ଲୁକ୍ ଆସିବ ତରକାରୀରେ। ଆଉ ଆଜ୍ ୟୁଜୁଆଲ୍ ନନଭେଜ୍ ବନେଇଲା ବେଳେ ମୋ ହଜବେଣ୍ଡ ମୋତେ ସିଓରଲି ହେଲ୍ପ କରନ୍ତି, ଯଦି ସେ ଫ୍ରି ଥାଆନ୍ତି ତାହେଲେ ସେ ମୋତେ ସିଓରଲି ହେଲ୍ପ କରନ୍ତି। ଯେହେତୁ ଆଜି ଲେଟ୍ ଯିବାର ଅଛି ସେଥିପାଇଁ ମୋ ପାଖକୁ ଆସି ଯାଇଛନ୍ତି ହେଲ୍ପ କରିବା ପାଇଁ। ମାନେ ଏଠି ପିଆଜ କଟାକଟି, ନନଭେଜ୍ ବଛାବଛି, ଧୁଆଧୁଇ ସବୁ କରିଦିଅନ୍ତି ନନଭେଜ୍ ବନେଇଲା ବେଳେ। ତ ପ୍ଲିଜ୍ ଇଗ୍ନୋର କରିବେ, ସେ ଟାୱେଲ୍ରେ ଅଛନ୍ତି, କାହିଁକିନା ସେ ସବୁବେଳେ ମୋତେ ରୋଷେଇରେ ହେଲ୍ପ କରିବା ପରେ ପରେ ହିଁ ଗାଧୋଇବାକୁ ପଳାନ୍ତି ଆଉ ଆସିକିରି ଗରମ ଗରମ ଖାଆନ୍ତି। ତ ସେପଟରେ ମୁଁ ବଏଲ୍ ଏଗ୍କୁ ଫ୍ରାଏ କରୁଛି, ଆଉ ଏପଟରେ ମୁଁ ଚିଙ୍ଗୁଡ଼ି ଫ୍ରାଏ କରୁଛି। ତା ଭିତରେ ବଚାର ପାଠପଢ଼ା ଦେଖିବତେ କେତେ ବିଜି। ତ ଝିଅ ସ୍କୁଲରୁ ଆସିଗଲା, ଆଉ ଆସିଗଲା ପରେ ପରେ ତା'ର ଡାଏରୀକୁ ଦେଖାଉଛି ମୋତେ, ତା ଡାଏରୀରେ କ'ଣ ସବୁ ଦିଆହେଇଛି ରୁଟିନ୍, ମାନେ କିଛି ନୋଟିସ୍ ଏସବୁ ମୋତେ ଦେଖାଉଛି। ତ ମମିମାନଙ୍କର ଏମିତି ହିଁ ଚାଲେ ସବୁବେଳେ, ଖାଲି ମୁଁ ନୁହେଁ ସବୁ ମମିମାନଙ୍କର ଟଫ୍ ହେଇଥାଏ ଗୋଟେ ଦିନ ପୁରା ଡେଲି। ଗୋଟେ ଦିନ କ'ଣ କହୁଛି, ଡେଲି ଏମିତି ଥାଏ ରୋଷେଇ ରୋଷେଇ ସହିତ ହଜବେଣ୍ଡ ହଜବେଣ୍ଡ ସହିତ ବଚା ଫ୍ୟାମିଲିର ବାକି ମେମ୍ବର ସମସ୍ତଙ୍କ ଖବର ବୁଝିବାର ଥାଏ। ତ ଏପଟରେ ମୁଁ ଚିଙ୍ଗୁଡ଼ି ଫ୍ରାଏ କରିନେଉଛି, ଆଉ ଚିଙ୍ଗୁଡ଼ିରୁ ବହୁତ ସାରା ପାଣି ବାହାରୁଛି ଦେଖିପାରୁଥିବେ। ଚିଙ୍ଗୁଡ଼ି ପାଣି ଶୁଖିବା ଯାଇକି ତାକୁ ମୁଁ ଲାଲ ଲାଲ କରିକିରି ଭାଜି ନେବି, ଆଉ ଅଣ୍ଡା ବେଶୀ ଭାଜିବିନି, ଅଣ୍ଡାକୁ ବାସ୍ ମୁଁ ସବୁବେଳେ ହାଲକା ହିଁ ଭାଜେ, କଡ଼ବା ଭାଜେନି। ଆଉ ଅଣ୍ଡା ଭାଜିକିରି ବାହାର କରିଦେଲା ପରେ ପରେ ମୁଁ ସେପଟେ ଏବେ ଆଳୁକୁ ବଏଲ ଆଳୁକୁ ଫ୍ରାଏ କରିଦେଉଛି। ଆଳୁ ବଏଲ କରିଦେଇଛି ଯେହେତୁ ଅଣ୍ଡା ବି ବହୁତ ଜଲ୍ଦି ବନିଯିବ, ବାସ୍ ଖାଲି ମସଲାଟା ଯେତିକି ସମୟ ଲାଗିବ କଷିବା ପାଇଁ, କିନ୍ତୁ ଆଳୁ ତ ଅଲରେଡ଼ି ସିଝିଯାଇଛି, ତାହେଲେ ଗ୍ରେଭି ବି ଝୋଳ ବି ଜଲ୍ଦି ବନିଯିବ। ଆଉ ଏବେ ମୋର ଚିଙ୍ଗୁଡ଼ିରୁ ପାଣି ସବୁତକ ଶୁଖି ଆସିଲାଣି, ପାଣି ମରି ଆସିଲାଣି, ଏବେ ମୁଁ ଚିଙ୍ଗୁଡ଼ିକୁ ବାହାର କରିଦେବି। ହଜବେଣ୍ଡ ତାଙ୍କର କଟାକଟି ଚଲେଇଛନ୍ତି, ପିଆଜ କାଟୁଛନ୍ତି। ଆଳୁ ମୋ ପାଇଁ ଚିଙ୍ଗୁଡ଼ି ପାଇଁ ମୋର ଆଳୁ କାଟିନଥିଲି, ଭୁଲି ଯାଇଥିଲି, ସେ ମୋର ଆଳୁ ଆସିକି ଚିଙ୍ଗୁଡ଼ି ପାଇଁ କାଟି ଦେଉଛନ୍ତି। ବଏଲ ଆଳୁ ଯେହେତୁ ତ ଫ୍ରାଏ କଲାବେଳେ ଟିକିଏ ଟିକିଏ ସେଇଟା କଡ଼େଇରେ ଲାଗିଯାଇଥିବ, ସେଇଟାକୁ ଆମେ ତାକୁ ମାନେ ପୁରା ଚାମଚରେ ପୁରା ଭଲସେ ମାନେ ଫ୍ରାଏ କଲାବେଳକୁ ମାନେ ଛଡ଼େଇ ଛଡ଼େଇକିରି ମୁଁ ଭାଜେ, ନହେଲେ କ'ଣ ହେବ ନା ମସଲା କଷିଲା ବେଳେ ସେ ମସଲା ଗୁଡ଼ା ଲାଗିଯିବ, ଯଦି ଆଳୁର ଲାଗିବା ଅଂଶ ରହିଥିବ ତ ମସଲା ତା ଉପରେ ଦେଲେ ମସଲାଟା ବି ଲାଗିଯିବ। ତ ସେଥିପାଇଁକା ମୁଁ ଟିକିଏ ଚାମଚରେ ଫ୍ରେଶ୍ କରି କରିକିରି ଆଳୁକୁ ଭାଜି ନେଉଛି। ଏବେ ଦେଖନ୍ତୁ ଚିଙ୍ଗୁଡ଼ି ପୁରାପୁରି ହେଇଗଲାଣି, ତାପରେ ମୁଁ ଚିଙ୍ଗୁଡ଼ିକୁ କାଢ଼ି ଦେଉଛି। ଚିଙ୍ଗୁଡ଼ିଟାକୁ ଆମେ ମିକ୍ସ କରିବା ଭେଣ୍ଡି ଆଉ ଆଳୁରେ ମିକ୍ସ କରିକି ଝୋଳ ବନେଇବା, ଯେଉଁଟାକି ରାଜକର ଆଉ ମୋର ବହୁତ ହି ଫେଭରେଟ୍, ବାକି ସମସ୍ତଙ୍କର ପସନ୍ଦ, ଆଉ କିନ୍ତୁ ଆମର ଅଣ୍ଡା ହିଁ ଖାଇବୁନୁ, ମୋତେ ଅଣ୍ଡା ପସନ୍ଦ ନୁହେଁ, ରାଜକର ଅଣ୍ଡା ପସନ୍ଦ, ରାଜକର ଆଜି 2 ଯାକ ଫେଭରେଟ୍। ଆଉ ଦେଖନ୍ତୁ ହଜବେଣ୍ଡ କାଟିଲେ କେମିତି କାଟି ଦେଇଛନ୍ତି ପୁରା ଆଖି ବନ୍ଦ କରିକିରି ଭେଣ୍ଡି, ଆଉ ଭେଣ୍ଡି ଦେହରେ ପୋକ, କିନ୍ତୁ ଯାହା ବି ହେଲେ ବି ହେଲ୍ପ କରିଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ହି ବଡ଼ କଥା। ମୋତେ ଯେତେବେଳେ ହେଲ୍ପ କରନ୍ତି ମୋତେ ବହୁତ ହି ଖୁସି ଲାଗେ, ଯାହା ମାନେ ବୁଝିପାରନ୍ତି। ଆଉ ଭେଣ୍ଡି ଉପରେ ମୁଁ ଏଠି ତେଲ ଦେଇଦେଉଛି, କାହିଁକିନା ଏଇ କଡ଼େଇରୁ ମୁଁ ଚିଙ୍ଗୁଡ଼ି ବାହାର କରିଲି, ସିଧା ଭେଣ୍ଡି ଆଡ଼୍ କରିଦେଲି, ଆଉ ଏବେ ତେଲ ଦେଇଦେଉଛି। ଏବେ ଟିକିଏ ଭେଣ୍ଡିକୁ ଆମେ ଟିକିଏ ତା'ର ଲାଳ ଅଂଶ ଛାଡ଼ିବା ଯାଇକି ତାକୁ ଫ୍ରାଏ କରିବା, ଟିକିଏ ଟିକିଏ ରେଡ଼୍ କରିବି, ମୁଁ ବେଶୀ ରେଡ଼୍ କରିବିନି। ଆଉ ଏପଟରେ ସେପଟରେ ମାନେ ମୁଁ ଚାମଚ ଚଲେଇଛି, ଆଉ ମାନେ ତା ଭିତରେ ବି ବେଳେବେଳେ ମୋ ହାତ ଫୋଟକା ବଗେରା ହେଇଯାଏ, ବହୁତ ମାନେ ମାନେ ବହୁତ ବିଜିରେ ହିଁ ମୁଁ ବନାଉଥାଏ ରୋଷେଇ।
ତାପରେ ବଏଲ୍ ଆଳୁକୁ ମୁଠି ଫ୍ରାଏ କରିଦେଲି, ଆଳୁକୁ ବାହାର କରିଦେଉଛି। ତାପରେ ଏଠି ଆମେ ଅଣ୍ଡା ପାଇଁ ମସଲା ବନେଇବା। ଭେଣ୍ଡି ମୁଁ ବେଶୀ ଫ୍ରାଏ କରିବିନି, ବେଶୀ କଡ଼ବା ଲାଲ ପୁରା କରିବିନି, ଜଷ୍ଟ ଖାଲି ତାର ଲାଳ ଅଂଶ ଯିବ ଯାକେ ମୁଁ ଫ୍ରାଏ କରିବି। ଏଠି ଅଣ୍ଡା ପାଇଁ ମୁଁ ତେଲ ନେଇଯାଉଛି, ଆଉ ସବୁତକ ତରକାରୀ ମୁଁ ସୋରିଷ ତେଲରେ ହିଁ ରାନ୍ଧୁଛି, କାହିଁକିନା ନନଭେଜ ମୋତେ ସୋରିଷ ତେଲରେ ରାନ୍ଧିଲେ ହିଁ ବେଶୀ ଭଲ ଲାଗେ। ରିଫାଇନ୍ରେ ମୁଁ କେବେ ନନଭେଜ ବନାଏନି। ତେଲ ଅଣ୍ଡା ପାଇଁ ମୁଁ ତେଲ ନେଇଗଲି, ତେଲ ଗରମ ଟିକେ ହେଇଗଲା ପରେ ପରେ ମୁଁ ଏଠି ଜିରା ଫୁଟାଉଛି। ଅଣ୍ଡା ତରକାରୀରେ ଜିରା ଫ୍ଲେଭରଟା ଭଲ ଆସେ, ତ ଜିରା ଫୁଟାଉଛି ମୁଁ। ମାନେ ମୁଁ ଏପଟଟା ଦେଖିଲା ବେଳେ ଆଉ ସେପଟଟା ଟିକେ ଟିକେ ମାନେ ଜୋରେ ମାନେ ଟିକେ ପାଚି ଆସୁଛି, କିନ୍ତୁ ଯାହା ହେଉ ମୋର କିଛି ବୋଡ଼ି ବାଡ଼ି ଯାଉନି, ସବୁ କିନ୍ତୁ ଠିକ୍ଠାକ୍ ରହୁଛି। ତ ଏଠି ଜିରାଟା ଟିକେ ପାଚି ଆସିଲା ପରେ ପରେ ମୁଁ ତାପରେ ଏଠି କାଟିକି ରଖିଥିବା ପିଆଜ ଦେଉଛି। ପିଆଜ ତ ଆମେ ଏବେ ବେଶୀ ୟୁଜ୍ କରିପାରୁନେ, ଭୁବନେଶ୍ୱରରେ ପିଆଜ ହେଉଛି ଏବେ 80 ଟଙ୍କା। ଆପଣମାନଙ୍କର ଏରିଆରେ ସବୁ ପିଆଜ କେତେ କେତେ ଟଙ୍କା ଆପଣମାନେ ମୋତେ କମେଣ୍ଟ କରିଦେବେ। ପିଆଜ ବହୁତ ହି ହାଇ ରେଟ୍ ହେଇଯାଉଛି, ସେଥିପାଇଁ ନନଭେଜ୍ ଖାଇ ହେଉନି ଭଲସେ, ଆଉ ପିଆଜ ବି ଆଡ଼୍ କରିହେଉନି। ଯେକୌଣସି ଭେଜ୍ ଆଇଟମ୍ ହେଉ କି ନନଭେଜ୍ ଆଇଟମ୍ ହେଉ, ଯେଉଁଥିରେ ଆମେ ଚାହୁଁ ଟିକେ ପିଆଜ ବେଶୀ ଦେଇକରି କରିବା, କିନ୍ତୁ ପିଆଜ ବେଶୀ ଦେଇ ହେଉନି। ଯେମିତିକି ଆଳୁ ଭଜା ମୁଁ କରିପାରୁନି ବହୁତ ଦିନ ହେଲାଣି ପିଆଜ ବେଶୀ ରେଟ୍ ପାଇଁ। ତ ଏଠି ଭେଣ୍ଡି ଫ୍ରାଏ ହେଇଗଲା ପରେ ଭେଣ୍ଡି ବାହାର କରିଦେଇଛି। ଏବେ ଚିଙ୍ଗୁଡ଼ି ଭେଣ୍ଡି ଗ୍ରେଭି ବନେଇବା ପାଇଁ ମୁଁ ଏଠି ତେଲ ନେଇଗଲି, ଆଉ ସୋରିଷ ତେଲ, ସୋରିଷ ତେଲରେ ମୁଁ ନେଇଗଲି ଜିରା। ସେପଟେ ଅଣ୍ଡା ପାଇଁ ମୁଁ ସବୁ ମସଲା ଦେଇଦେଇଛି, ସେଟା ଆପଣମାନଙ୍କୁ ଦେଖିବେନି, ତ ଆଗରୁ ସେୟାର କରିଛି। ଅଣ୍ଡା ପାଇଁ ମସଲା ମୁଁ ପିଆଜ ଫ୍ରାଏ ହେଇଗଲା ପରେ ପରେ ମୁଁ ତା'ର ଅଦା ରସୁଣ ପେଷ୍ଟ ଦେଇଥିଲି, ତାପରେ ସେଥିରେ ମୁଁ ସବୁତକ ଶୁଖା ମସଲା ଧନିଆ ପଟ ଜିରା ପଟ ସବୁ ଦେଇଦେଇଥିଲି। ଆଉ ତାପରେ ଏବେ ମୁଁ ଟମାଟୋ ଦେଉଛି ସେଇ ଅଣ୍ଡା ମସଲାରେ। ଆଉ ଏପଟରେ ମୋର ହଜବେଣ୍ଡ ଆସିଗଲେ, ଆଉ ଟିକେ ଗାଧେଇ ପାଧେଇକି ଆସିଗଲେଣି ପୁଣି ସେ ଆ ଭିତରେ, ଆଉ ତାଙ୍କର ରେଡ଼ି ହେଇଯାଇଛନ୍ତି। ସେ ଗାଧେଇ ସାରିଲା ପରେ ଆଉ ଏକାଥରେ ରେଡ଼ି ହେଇଯାଆନ୍ତି, ତାପରେ ଯାଇକି ଖାଇବେ, କିନ୍ତୁ ସେ ଆଗ ରେଡ଼ି ହେଇଯାଆନ୍ତି। ତ ପୁଣି ଟିକେ ଆସିକି ଯଦି ମୁଁ କିଛି ବ୍ୟସ୍ତ ହୋଇଯାଏ ତ ସେ ଆସିଯାଆନ୍ତି ଟିକେ ହେଲ୍ପ କରିବା ପାଇଁ, ପୁଣି ଆସିଗଲେ ମସଲା ଟିକେ ଦେଇଦେଇକରି ପଳେଇଲେ। ଟମାଟୋ ମୁଁ 2ଟା ଯାକ ତରକାରୀରେ ଆଡ଼୍ କରିଦେଉଛି, ନନଭେଜରେ ଟିକେ ବେଶୀ ଟମାଟୋ ଟିକେ ଦରକାର। ତ ଆଳୁ ଭେଣ୍ଡିର ବି ମୁଁ ଆଳୁକୁ ଭାଜିକିରି କରେ, ଆଳୁ ଭେଣ୍ଡି ବହୁତ ଭାଜି, କିନ୍ତୁ ଆଳୁ ଆଜି ମୁଁ ଭାଜିନି, ଭେଣ୍ଡି ଚିଙ୍ଗୁଡ଼ିର ଆଳୁକୁ ଆଜି ମୁଁ ଭାଜିନି, ଏମିତି ବି ଚଳିବ। ତ ସେଥିପାଇଁକା ମୁଁ ମସଲାରେ ଆଡ଼୍ କରିଦେଲି ଆଳୁ ଜଲ୍ଦି ସିଝିବା ପାଇଁ। ଆଉ ଏବେ ମୁଁ ଅଣ୍ଡାର ମସଲାରେ ବି ଟମାଟୋ ଆଡ଼୍ କରିଦେଉଛି, ଆଉ 2ଟା ଯାକ ତରକାରୀରେ ମୁଁ ଟମାଟୋ ଆଡ଼୍ କରିଦେଉଛି। ଟମାଟୋ କହିଲେ ଟିକେ ବେଶୀ ଆଡ଼୍ କଲେ ନନଭେଜରେ ବେଶୀ ଟେଷ୍ଟି ଲାଗେ। ଆଉ ଚିଙ୍ଗୁଡ଼ି ପୋଇ ବି ଚିଙ୍ଗୁଡ଼ି ଭେଣ୍ଡିରେ ବି ମୁଁ ଟମାଟୋ ଆଡ଼୍ କରିଦେଲି, ଆଳୁ ଆଡ଼୍ କରିଦେଇଛି। ଆଉ ଛାତ୍ରରେ ଆଳୁ କାହିଁକି ଆଡ଼୍ କରିଦେଇଛି ମସଲାରୁ, ନା ଆଳୁ ବି ଟିକେ ଜଲ୍ଦି ସିଝିଯିବ, ତରକାରୀ ଜଲ୍ଦି ବି ହେବ, ଆଉ ଗ୍ୟାସ୍ ବି ସେଭ୍ ହେବ। ମୁଁ ମସଲାରେ ହିଁ ଏକାଥରେ ଆଳୁ ଆଡ଼୍ କରିଦିଏ, ଏକାଥରେ ମସଲା କଷି ହେଇଯିବ, ପ୍ଲସ୍ ଆଳୁ ବି ବଏଲ୍ ହେଇଯିବ ଭଲସେ। ତ ମୁଁ ଏଠି ତରକାରୀରେ ଟୋଟାଲି କାଶ୍ମୀରୀ ଚିଲି ପାଉଡ଼ର ହିଁ ମୁଁ ଆଡ଼୍ କରୁଛି, କାହିଁକିନା କାଶ୍ମୀରୀ ଚିଲି ପାଉଡ଼ରଟା ଭଲ କଲର୍ ଦିଏ, ନ୍ୟାଚୁରାଲ ଯେଉଁ କଲର୍, ତ ସେ ରେଡ଼୍ନେସ୍ ଆସିବା ପାଇଁ ହିଁ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେଉଛି, ଯେଉଁଟାକି ବେଶୀ ରାଗ ନୁହେଁ, ଓନ୍ଲି କଲର୍ ଆସିବ। ତ ମୋର ଅଣ୍ଡାର ମସଲାଟା କଷି ହେଇ ଆସିଲାଣି, କିନ୍ତୁ ଚିଙ୍ଗୁଡ଼ିର ମସଲାଟା ମାନେ ହେଇନି। ସେଥିରେ ମୁଁ ଲୁଣ ହଳଦୀ ଦେଲା ପରେ ପରେ ପାଣି ଦେଇଦେଇଛି, ମସଲାଟା ଟିକେ ସିଝିବ ଆଳୁ ସହିତ ମିଶିକି। ତ ଅଣ୍ଡାର ମସଲା ହେଇଗଲା ପରେ ପରେ ମୁଁ ଏଠି ଆଳୁ ଆଡ଼୍ କରିଦେଲି, ଆଳୁ ସହିତ ଟିକେ କଷିଲା ପରେ ପରେ ମୁଁ ଏଠି ପାଣି ବାହାର କରୁଛି, ସେପଟରୁ ଆକ୍ୱାଗାର୍ଡ଼ରୁ ମୁଁ ପାଣି ବାହାର କରୁଛି। ଆଉ ମୁଁ କେବେ ଟ୍ୟାପ୍ ପାଣି ତରକାରୀରେ ଆଡ଼୍ କରେନି, ଆକ୍ୱାଗାର୍ଡ଼ ପାଣି ହିଁ ଆଡ଼୍ କରେ। ଟ୍ୟାପ୍ ପାଣିରେ କେତେ କେତେ ମଇଳା ସବୁ ଆସେ, ତ ଡାଇରେକ୍ଟ ଟ୍ୟାପ୍ ପାଣି ଆମେ ତ ଆଡ଼୍ କରିପାରିବାନି, ଯଦି ହଁ ଫୁଟେଇକି ଦେଇପାରିବା, କିନ୍ତୁ ତ ମୁଁ ଏଠି ଫୁଟେଇନି, ସେଥିପାଇଁକା ମୁଁ ଆକ୍ୱାଗାର୍ଡ଼ରୁ ହିଁ ପାଣି ଆଣିକି ଦେଇଦେଲି ଅଣ୍ଡାରେ, ଅଣ୍ଡାର ମସଲାରେ ଦେଇଦେଉଛି। ତାପରେ ମୁଁ ଏଠି ଚିଙ୍ଗୁଡ଼ି ମସଲାଟାକୁ ଘୋଡ଼େଇ ଦେଇଛି, ଚିଙ୍ଗୁଡ଼ି ମସଲାଟାକୁ ମୁଁ ଏଠି ଘୋଡ଼େଇ ଦେଇଛି, କିଛି ସମୟ ମସଲା ଆଉ ଆଳୁ ସିଝିଯିବ, ତା ସହିତ ମୁଁ ସେପଟରେ ଅଣ୍ଡା ମସଲାରେ ପାଣି ଆଡ଼୍ କରିଦେଇଛି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଏବେ ତାକୁ ମୁଁ ଘୋଡ଼େଇ ଦେଉଛି, ଟିକେ ଘୋଡ଼େଇକିରି ହାଇ ରଖିଦେଲେ ଜଲ୍ଦି ଫୁଟିଯିବ ଆଳୁ ଆଉ ମସଲା ସହିତ ପାଣିଟା। ପାଣି ଫୁଟିଗଲା ପରେ ପରେ ପୁରା ଲାଷ୍ଟକୁ ଆମେ ଦେଇଦେବା ଯେଉଁ ଅଣ୍ଡାକୁ ଫ୍ରାଏ କରିକି ରଖିଛେ, ଏବେ ମୁଁ ଅଣ୍ଡାକୁ ଦେଇଦେଉଛି। ଆଜି ରାଜକର ପୁରା ମଜା ଖାଇପାରେ, କାହିଁକିନା ତାଙ୍କର 2-2ଟା ଫେଭରେଟ୍, ଆଉ ମୋତେ ମୁଁ ମଧ୍ୟ ବହୁତ ଖୁସି ଲାଗେ ଯେ ସେ ଭଲସେ ଆଜି ଖାଇବେ, କାହିଁକିନା ବହୁତ ଚୁଜି ରାଜ ଖାଇବା ପାଇଁ। ତ ଏଠି ଅଣ୍ଡାରେ ମୁଁ ପାଣି ଦେଇଦେଇଛି,
ସରି, ଅଣ୍ଡାରେ ପାଣି ଦେଇନି, ଅଣ୍ଡା ଅଣ୍ଡା ଆଡ଼୍ କରିଦେଇଛି ଫୁଟିଗଲା ପରେ ପରେ। ତାପରେ ଏଠୁ ମୁଁ ଧନିଆ ପତ୍ର କାଟି ଦେଉଛି, ଧନିଆ ପତ୍ର ଆଡ଼୍ କରିବି। ତାପରେ ଏବେ ମଝିରେ ମଝିରେ ମୁଁ ଚେକ୍ କରିଦେଉଛି ଆଳୁ ସୋରିଷ ମସଲାଟା ହେଲା କି ନାହିଁ। ଆଳୁ ସୋରିଷ ମସଲା କଷି ହେଇଗଲା ପରେ ପରେ ମୁଁ ଏଠି ଅଧା ହାଫ୍ କୁକ୍ ହେଲା ପରେ ପରେ ଆଳୁ ଆଉ ମସଲା, ସେଥିରେ ମୁଁ ଭେଣ୍ଡି ଆଡ଼୍ କରିଦେଲି। ଆଳୁ ଆଉ ଭେଣ୍ଡିକି ମିଶେଇକିରି ଆମେ ତାକୁ ମସଲା ସହିତ ତାକୁ ଆମେ କଷି ନେବା ଟିକେ କିଛି ସମୟ। ଆଳୁ ଆଉ ଭେଣ୍ଡି ମସଲା ବହୁତ ଟିକେ କଷି ହେଇଗଲା ପରେ ପରେ ସେଥିରେ ଆମେ ତା ପୁଣି ପାଣି ଦେଇଦେବା। ମୁଁ ଭାବୁଛି ଯେ ଆପଣମାନେ ଠିକ୍ ଠିକ୍ ବୁଝିପାରୁଥିବେ ଏ ତରକାରୀ ଆଉ ସେ ତରକାରୀ, କନଫ୍ୟୁଜ୍ ହେଉନଥିବେ। ତ ସେପଟରେ ଅଣ୍ଡା ତରକାରୀ ହେଇଗଲା। ଅଣ୍ଡା ତରକାରୀରେ ମୁଁ ଏମିତି ହିଁ ପତଳା ପତଳା ଝୋଳ ରଖେ, କାହିଁକିନା ସମସ୍ତେ ବେଶୀ ଭଲ ପାଆନ୍ତି ଝୋଳ ଖାଇବା ପାଇଁ। ତାପରେ ଧନିଆ ପତ୍ର ଆଡ଼୍ କରିଦେଲି, ଅଣ୍ଡା ତରକାରୀ ବାସ୍ ହେଇଗଲା। ତ ବହୁତ ସମୟ ପରେ ବି ଝୋଳଟା ବି ଆହୁରି ଶୁଖିଯାଏ ତରକାରୀ ରହିଗଲା ପରେ ପରେ ବି, ତ ସେଥିପାଇଁକା ମୁଁ ଟିକେ ବେଶୀ ଝୋଳ ଦିଏ, ଖାଇଲା ଟାଇମ୍କୁ ଶୁଖିଯାଏ ଆହୁରି। ତ ଆ ଭିତରେ ମୋର ଆଳୁ ଭେଣ୍ଡିର ଝୋଳ ବି ଫୁଟିଗଲାଣି ଭଲସେ ଦେଖିପାରୁଥିବେ। ଆଉ ସେଥିରେ ମୁଁ ଲାଷ୍ଟକୁ ଚିଙ୍ଗୁଡ଼ିଟା ଆଡ଼୍ କରିବି। ଚିଙ୍ଗୁଡ଼ି ଆଡ଼୍ କଲା ପରେ ପରେ ଟିକେ ଫୁଟିଲା ପରେ ପରେ ହେଇଯିବ। ଏବେ ମୋର ଅଣ୍ଡା ତରକାରୀ ଡନ୍। ଏବେ ମୁଁ ରାଜଙ୍କ ପାଇଁ ଅଣ୍ଡା ତରକାରୀ ଓନ୍ଲି, ସେ କେବଳ ଲଞ୍ଚରେ ଅଣ୍ଡା ତରକାରୀ ଭାତ ଖାଇକି ଯିବେ, କାହିଁକିନା ଲଞ୍ଚରେ ସେ ବେଶୀ ହିଁ ମାନେ ହାଲକା ଖାଆନ୍ତି, ରାତିରେ ହିଁ ଭଲସେ ଖାଆନ୍ତି କି ଓଲଟା, କି ରାତିରେ ଭଲସେ ଖାଆନ୍ତି ଦିନରେ କମ୍ ଖାଆନ୍ତି। କିନ୍ତୁ ରାଜ ଲଞ୍ଚରେ କମ୍ ଖାଇବେ, ରାତିରେ ଭଲସେ ଖାଇବେ। ଘରକୁ ଆସିଲା ପରେ ଫେରିଲା ପରେ ଖୁସି ମାଇଣ୍ଡରେ ଭଲସେ ଖାଇବେ। ତ ମୋର ଆଳୁ ଚିଙ୍ଗୁଡ଼ି ଡନ୍। ଆଳୁ ଚିଙ୍ଗୁଡ଼ି ନାହିଁ, ଚିଙ୍ଗୁଡ଼ି ଭେଣ୍ଡି ଦୁଇଟା ତରକାରୀ ଭିତରେ ମୋର ପୁରା ହଡ଼ବଡ଼ି ହେଇଯାଉଛି। ଆଉ କ'ଣ କହୁଛି ମୁଁ କିଛି ଠିକ୍ସେ କହିପାରୁନି, ଯାହା ଭୁଲ କରିଥିବି ତ ସରି। ତ ଚିଙ୍ଗୁଡ଼ି ଆଉ ଭେଣ୍ଡି ଝୋଳ ହେଇଗଲା ମସ୍ତ। ଚିଙ୍ଗୁଡ଼ି ଭେଣ୍ଡି ପୁରା ଟେଷ୍ଟି, ଏଇଟା ବହୁତ ଡିଲିସିୟସ୍ ହେଉଛି ଚିଙ୍ଗୁଡ଼ି ଭେଣ୍ଡି ସବୁଠାରୁ। ତ ଚିଙ୍ଗୁଡ଼ି ଭେଣ୍ଡି ହେଇଗଲା, ଧନିଆ ପତ୍ର ମୁଁ ଆଡ଼୍ କରିଦେଇଛି ଆଉ ଟେଷ୍ଟି ଟେଷ୍ଟି। ଆଉ ଅଣ୍ଡା ତରକାରୀ ବି ଆପଣମାନଙ୍କ ପାଇଁ ବି ସର୍ଭ କରିଦେଲି। ଆଉ ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ଆଜି ସମସ୍ତେ ଖାଇସାରିଛନ୍ତି ଆଉ ଏକାଟିଆ ମୁଁ ଖାଉଛି। ତ ଆପଣମାନେ ମୋ ସହିତ ଜଏନ୍ କରନ୍ତୁ, ମିଶିକିରି ଖାଇବା ବଢ଼ିଆ ମଜା। ଆଉ ଅଣ୍ଡା ତରକାରୀ ମୁଁ ଗୋଟେ ଅଣ୍ଡା ଆଣିଛି, କାହିଁକିନା ମୁଁ ଅଣ୍ଡା ବେଶୀ ଭଲ ପାଏନି, ଅଣ୍ଡା ଆମ୍ଲେଟ୍ ହିଁ ଭଲ ପାଏ। ଏ ରହିଲା ଭେଣ୍ଡି ଚିଙ୍ଗୁଡ଼ି, ଯେଉଁଟାକି ମୋର ଫେଭରେଟ୍। ତ ଆଥିରେ ଭେଣ୍ଡି ହେଉଛି ମୋର ଫେଭରେଟ୍। ତ ଏକା ଖାଉଥିଲି ସେଥିପାଇଁକା ଭାବିଲି ଯେ ଆପଣମାନଙ୍କ ସହିତ ଖାଇବି ମିଶିକି। ତ ନୂଆ ଡ୍ରେସ୍ ପିନ୍ଧିଛି, ଆପଣମାନେ ଭାବୁଥିବେ ଚିହ୍ନୁ କି ଆଉ କିଏ, କାହିଁକିନା ଫେସ୍ଟା ଜମା ବି ଆସିଲାନି। ମୁଁ ବହୁତ ଟ୍ରାଏ କଲି କିନ୍ତୁ ଫେସ୍ ଆସିଲାନି। ଆଉ ମୁଁ କେମିତି କ'ଣ ଖାଏ ଆଜି ଆପଣମାନଙ୍କ ସହିତ ସେୟାର୍ କରୁଛି, ଆଉ ଏକାଟିଆ କେମିତି ଖାଏ, ଭଲ ଲାଗେନି ଏକା ଖାଇବା ପାଇଁ, ସେଥିପାଇଁକା ଆପଣମାନଙ୍କ ସହିତ ଖାଇଲି। ନନ୍ଭେଜ୍ ସ୍ପେଶାଲି ଭଲ ଲାଗେନି ମୋତେ ଏକା ଖାଇବା ପାଇଁ। ଆଉ ମୋର ବହୁତ ସାରା କାମ ଥିଲା, ଯେମିତିକି ରୋଷେଇ ତ ଆଜି ଏମିତି କରିଛି ମାନେ ପୁରା ଦୌଡ଼ି ଦୌଡ଼ିକି କରିଛି। ଆଉ ରାଜ ଆଜି ବି ଖାଇକି ପଳେଇଗଲେ, ତାପରେ ସମସ୍ତେ ଆମେ ଏକା ଏକା ଖାଇଛୁ, ରାଜ ଆଉ ଝିଅ ଖାଇଲେ ମିଶିକିରି, ପାପା ବେଟି, ତାପରେ ଦେଇ ବି ଖାଇକିରି ଅଫିସ ପଳେଇଲା, ତାପରେ ମୁଁ ଏକା ରହିଗଲି। ଭେଣ୍ଡି ତରକାରୀରେ ମୋର ଚିଙ୍ଗୁଡ଼ି ଫେଭରେଟ୍ ନୁହେଁ, ବାସ୍ ତାର ଯେଉଁ ସ୍ମେଲ୍ ଆସିକି ତାର ଯେଉଁ ଅରମାଟା ଆସି ତାର ଯେଉଁ ଝୋଳଟା ଆସେ ସେଇ ଝୋଳଟା ହିଁ ମୋର ଫେଭରେଟ୍। ନହେଲେ ମୁଁ ଚିଙ୍ଗୁଡ଼ି ଭଲ ପାଏନି। ହଁ ଡ୍ରେସ୍ କଥା କହିଲି ଯେ ମୁଁ ଆଜି ଗୋଟେ ୱିଣ୍ଟର ୱେର୍ ଡ୍ରେସ୍ ମୋର, ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଫୁଲ୍ ଦେଖେଇବି। ଏଇଟା ହଜବେଣ୍ଡ ଆଣିଥିଲେ ମୋର ୱିଣ୍ଟରରେ ପିନ୍ଧିବା ପାଇଁ। ତ ଆଜି ମୁଁ ଥଣ୍ଡା ଥଣ୍ଡା ତ ପଡ଼ିଲାଣି, ଆଜି ବି ବେଶୀ ଖରା ନଥିଲା, ଆଜି ଦିନଠୁ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ତ ମୁଁ ଆଜି ମୋର ଫୁଲ୍ ଡ୍ରେସ୍ ବାହାର କରି ପିନ୍ଧିଛି, ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଦୁଇଟା ତରକାରୀରୁ କେଉଁଟା ଦରକାର କହିବେ।
ମୋତେ କହିଲେ ମୁଁ ଏଇଟା କହିବି, ମୋତେ ଭେଣ୍ଡି ଚିଙ୍ଗୁଡ଼ି ହିଁ ଦରକାର। ଆଉ ଆମର ଦୁଇଟା ନନଭେଜ୍ କାଇଁ ହୁଏ ମୁଁ ପ୍ରାୟ ଟାଇମ୍ କହିଥିବି, କାହାର କ'ଣ ଚଏସ୍, ଯଦି ଏତେ ସାରା ଲୋକ ରହିବୁ ଗୋଟେ ଘରେ ତ ଦୁଇଟା ହିଁ ବନିବ, ଦୁଇଟା କ'ଣ ତିନିଟା ଚାରିଟା ବି ବନିଯାଇପାରେ ବେଳେବେଳେ। କେଶରକୁ ତରକାରୀ ଝୋଳରେ କିଏ କିଏ ଗୋଳେଇ ଖାଆନ୍ତି ଆଉ କେତେ ଟେଷ୍ଟ ଲାଗେ କହିବେ। କେଶରକୁ ଝୋଳରେ ପୁରା ମୁଁ ମିକ୍ସ କରିଦିଏ ଖାଏ, ବଢ଼ିଆ ଲାଗେ, ମାନେ ତରକାରୀଟା ପୁରା ବହଳିଆ ହେଇଯାଏ, ତ ବେଶୀ ବେଶୀ ଟେଷ୍ଟି ଲାଗେ। ରାଜକର ଅଣ୍ଡା ଫେଭରେଟ୍, ଚିଙ୍ଗୁଡ଼ି ଫେଭରେଟ୍, ତାଙ୍କର ସବୁ ଫେଭରେଟ୍, ଏଇ ଦୁଇଟା ଦୁଇଟା ହେଇଯାଇଛି ରାଜକର ଫେଭରେଟ୍। ବଟ୍ ଅଫିସ୍ ଖାଇକରି ଗଲେ ସେ ଅଣ୍ଡା, ଆଉ ରାତିରେ ଆସିଲେ ଚିଙ୍ଗୁଡ଼ି ଖାଇବେ। ଆଜି ରାତିରେ ବି ଆଉ ରୋଷେଇ ନାହିଁ କାହିଁକିନା ବହୁତ ସାରା ତରକାରୀ ତ ଆପଣମାନେ ଦେଖିଥିବେ ପୁରା କଡ଼େଇ କଡ଼େଇ ହେଇଯାଇଛି, ତ ଆପଣମାନେ କହନ୍ତି ଯେ ସବୁବେଳେ ତ ତମର ଚିନୁ କଡ଼େଇ ଫୁଲ୍ ଫୁଲ୍, ତମର ସେମିତି କଡ଼େଇ ଫୁଲ୍ ଫୁଲ୍ ହେଇଛି। ଖାଇ ସାରିଲା ପରେ ମୁଁ କହିଥିଲି ଯେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଜି ପିନ୍ଧିଛି ନୂଆଟା ଗୋଟେ, ତ ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇବି, ଦେଖନ୍ତୁ ପୁରା ଫୁଲ୍। ଏଇଟା ହଜବେଣ୍ଡ ଆଣିଥିଲେ ପାଖାପାଖି ବର୍ଷେ ହେଇଗଲାଣି, ବର୍ଷେ ହେଇଗଲାଣି, ଆଉ ଆଲମାରିରେ ମୋର ଏମିତି ହୁଏ ଯେ ଆଲମାରିରେ ଡ୍ରେସ୍ ଥାଏ ଆଉ ମୋତେ ଜମା ବି ମନେ ପଡ଼େନି, ଜମା ଟୋଟାଲି ମନେ ପଡ଼େନି, ଆଉ ମାନେ ବହୁତ ଟାଇମ୍ ପଳେଇ ଯାଇଥାଏ, କେଉଁଟା ମାନେ ଫିଟିଂ ହେଇଯାଉଥାଏ ଜୋରେ, ଏମିତି ସବୁ ପ୍ରୋବ୍ଲେମ୍ ହେଇଯାଏ। ତ ଏଇଟା ଆଣିଥିଲେ ମାନେ ଗରମ ଟାଇମ୍ରେ, ଆଉ ମୁଁ ଆକୁ ରଖିଦେଲି ଯେ ୱିଣ୍ଟର ସିଜନରେ ପିନ୍ଧିବି, କାହିଁକିନା ମୋତେ ଫୁଲ୍ ସ୍ଲିଭ୍ସ ଭଲ ଲାଗେନି ପିନ୍ଧିବା ପାଇଁ, ଅଲଗା ମାନେ ଗରମ ଟାଇମ୍ରେ ବାହାରକୁ ପିନ୍ଧିକି ଯିବାକୁ ଭଲ ପାଏନି କି ଘରେ ବି ପିନ୍ଧିବା ପାଇଁ ଭଲ ପାଏନି, ଏଗୁଡ଼ା କେବଳ ମୁଁ ୱିଣ୍ଟର ସିଜନରେ ହିଁ ପିନ୍ଧିବା ପାଇଁ ଭଲ ପାଏ। ତ ସେ ଆଣିଥିଲେ ଆଉ ମୁଁ ତାକୁ ରଖିଦେଇଥିଲି ଯେ ଶୀତ ଦିନ ହେଲେ ହିଁ ବାହାର କରିବି, ତ ଶୀତ ଦିନରେ ଫାଇନାଲି ମୁଁ ଆଜି ବାହାର କଲି, କାହିଁକିନା ଆଜି ଟିକେ ଟିକେ ଦିନରେ ଥଣ୍ଡା ଥଣ୍ଡା ଲାଗୁଥିଲା, ଖରା ଆଜି ନଥିଲା, ଶୀତ ଶୀତ ଲାଗୁଥିଲା, ତ ଭାବିଲି କେଉଁ ନା ଆଜି ଆଜି ନିକଲା ଯାଏ, ତ ଆଜି ମୁଁ ବାହାର କରିଦେଇଛି ମୋର ଏଇଟା। ଏହାର ପ୍ୟାଣ୍ଟ ସହିତ ଅଛି ଏଇ ଟପ୍ଟା, ଆଉ ଫୁଲ୍ ସ୍ଲିଭ୍ ପୁରା ସ୍ପୋର୍ଟି ସ୍ପୋର୍ଟି ଟାଇପ୍ର ଲାଗୁଛି ମୋତେ, ଦେଖୁଥିବେ ଏଇଠି କେମିତି ହେଇଛି, ମାନେ ଏମିତି ସ୍ପୋର୍ଟସ ସ୍ପୋର୍ଟସ ମ୍ୟାନଙ୍କର ବି ଏଇ ଟାଇପ୍ର ଟି ସାର୍ଟ ପିନ୍ଧିଥାନ୍ତି ମୁଁ ଦେଖିଛି, ଏଇଠି ଏମିତି କଲର ଏମିତି ଏମିତି ଡିଜାଇନ୍ଟା ହେଇଥାଏ ସେମାନଙ୍କର ପଛପଟରେ ବି ସେମିତି। ଆଉ ପ୍ୟାଣ୍ଟଟା ହଉଛି ଆର ବେଲ୍ ପ୍ୟାଣ୍ଟ, ଆର ଗୋଡ଼ଟା ଦେଖନ୍ତୁ, ଯୋଉ ହାତୀ ପ୍ୟାଣ୍ଟ ବେଲ୍ ପ୍ୟାଣ୍ଟ ଆମର ଆଗରୁ ବାହାରିଥିଲା ନା, ବେଲ୍ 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 ପ୍ୟାଣ୍ଟ, ସେଟା ଏବେ ନାହିଁ ଆଉ, ସେ ଷ୍ଟାଇଲଟା ଆମର ଆଗରୁ ବାହାରିଥିଲା, ବେଲ୍ ପ୍ୟାଣ୍ଟ ଅଛି, ଏଠି ଟିକେ କଟିଂ ବି ଅଛି ଦେଖୁଥିବେ, ଏଠି କଟିଂ ଅଛି, ଆଉ ବେଲ୍ ପ୍ୟାଣ୍ଟ ତ କମ୍ଫର୍ଟେବୁଲ ଅଛି ଶୀତ ଦିନ ପାଇଁ ମସ୍ତ ଏଇଟା, ଆଉ ମାନେ ଶୀତ ଲାଗିବନି ମୁଁ ଯାହା କାମ ଦାମ କରୁଥିବି। ଟିକେ ଗୋଟେ କଲ୍ ଆସିଗଲା, ମୁଁ ରିସିଭ୍ କରିଥିଲି କହିଲି, ଏବେ ଏବେ ଯୋଉ କଲ୍ ଆସିଥିଲା ମୋ ଶାଶୁମାଙ୍କ କଲ୍ ଆସିଥିଲା, 15 ମିନିଟ୍ ପାଖାପାଖି ବୋଧେ ଶାଶୁମା କଥା ହେଲେ, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା, ଯେମିତି ଘର ଲୋକଙ୍କ ସହିତ ଟିକେ କଥା ହେଲେ ଭଲ ଲାଗେ, ଯେହେତୁ ଆସିକିରି ରହୁଛୁ ଆମେ ଏଠି ଭୁବନେଶ୍ୱରରେ ଆଉ ସେମାନେ ସବୁ ଗାଁରେ, ଆଉ ମଝିରେ ମଝିରେ ଫୋନ୍ କଲେ କଥାବାର୍ତ୍ତା ହେଇଗଲେ ପୁରା କଲେଜାକୁ ପୁରା ଥଣ୍ଡକ ମିଳେ, ଶାନ୍ତି ଲାଗେ, ପଚାରନ୍ତି ଭଲ ମନ୍ଦ କଥା, ତ ଖୁସି ଲାଗେ ଯେ
କିଏ ଗୋଟେ ବଡ ଯେ ପଚାରୁଛି ଖବର ନଉଛି, ସେଥିପାଇଁ ଗୋଟେ ଗୋଟେ ମାନେ ବୁଝିପାରୁଥିବେ ଯେ ମା ଝିଅ ତମେ ଏକା ଅଛ, କଣ କରୁଛ, ବର୍ଷା କୁଆଡେ ଯାଇଛି, ବୈଶାଖ କୁଆଡେ ଯାଇଛି, ତାଙ୍କ ପୁଅ କଥା ପଚାରିଲେ, ଆଉ ମୋ ଭଉଣୀ କଥା ପଚାରିଲେ, ସମସ୍ତଙ୍କ କଥା ପଚାରିଲେ, ସେଥିପାଇଁ ବହୁତ ହି ଖୁସି ଲାଗିଲା। ଆଉ ଆଜି ଜଣେ କମେଣ୍ଟ କରିଥିଲେ ଯେ ମୋର କମ୍ୟୁନିଟି ଟ୍ୟାବ୍ରେ, ସେ କମେଣ୍ଟ କରିଥିଲେ ଯେ ଓହୋ ସୁନା ନା କି ବୋହୁ ମୋ ଗୋପାଳ, ସେ କମେଣ୍ଟ କରିଥିଲେ, ମତେ ବହୁତ ହସ ଲାଗିଲା ଯେ ମୋ ଗୋପାଳ। ତ ସୁନା ନା କି ବୋହୁ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ମୋ ଶାଶୁ ଶ୍ୱଶୁରଙ୍କର ହଉଛି ଗେହ୍ଲା ବୋହୁ। ଶାଶୁ ଶ୍ୱଶୁରଙ୍କର କଣ ମାନେ ସେ ତାଙ୍କ ଘରେ ହଉଛି ମୁଁ ହଉଛି ବହୁତ ହି ଗେହ୍ଲା, କାହିଁକିନା ରାଜ ସାନ ପୁଅ ଆଉ ମୁଁ ସାନ ବୋହୁ, ସେଥିପାଇଁ ମୁଁ ବହୁତ ଗେହ୍ଲା, ସେଥିପାଇଁ କହିପାରିବିନି। ଆଉ ବହୁତ କିଛି ରିଜିନ୍ ଅଛି ଯୋଉଥିପାଇଁ କି ମୁଁ ବହୁତ ହି ଗେହ୍ଲା, କାହିଁକିନା ମୁଁ ଟିକେ ଅଲଗା ଟାଇପ୍ର, ଯେ ସମସ୍ତଙ୍କ କଥା ଟିକେ ବୁଝେ, ସେମାନେ ଆସିଲେ ସେମାନଙ୍କ ଦେହ ପା ଖାଇବା ପିଇବା ଆଉ ସବୁକିଛି, ଆଉ ଯୋଉ ବର୍ଷା ବୈଶାଖୀ ଏମାନେ ଆସି ମୋ ପାଖରେ ଅଛନ୍ତି, ସେଇଥିପାଇଁ ମତେ ସେମାନେ ବହୁତ ସାରା ଭଲ ପାଆନ୍ତି। କାହିଁକିନା ଆପଣମାନେ ବି ଯୋଉ ଭାଷାରେ କହନ୍ତି ଯେ କିଏ ମାନେ ଝିଆରୀମାନଙ୍କୁ ଆଣି ରଖିଛନ୍ତି, ଏତେ ସବୁ କରୁଛନ୍ତି, ତ ମୋ ଶାଶୁ ଶ୍ୱଶୁର ବି ସେୟା ହିଁ ଭାବନ୍ତି ଯେ ଆଣିକି ରଖିଛି ଝିଆରୀମାନଙ୍କୁ ମୁଁ, ତ ସେଇଥିପାଇଁ ମତେ ବହୁତ ଭଲ ପାଆନ୍ତି ସେମାନେ, ଆଉ ଗୋଟେ ଅଲଗା ଫିଲିଙ୍ଗସ୍ ସେମାନଙ୍କର ମୋ ପ୍ରତି। ତ ଏଇଟା କହିଲା ବେଳକୁ ମୋତେ ଇମୋସନାଲ ଲାଗୁଛି ଯେ ମୋ ଶାଶୁ ଶ୍ୱଶୁରଙ୍କର ମୁଁ ଗେହ୍ଲା ବୋହୁ, ସୁନା ନା କି ନ ହେଇଥିବି, ସୁନା ବୋହୁ ଯଦି ହଁ, କାହିଁକିନା ମଣିଷ ମାନେ ନୁହେଁ ଯେ ସବୁ ପରଫେକ୍ଟ, ମତେ ସବୁ କାମ ଆସୁ ନ ଥାଇ ପାରେ, କିନ୍ତୁ ଯାହା ବି କରିଛି ତାଙ୍କ ପାଇଁ ବହୁତ ହି ଭଲ କରିଛି, ସେଥିପାଇଁ ମତେ ସେମାନେ ବହୁତ ହି ଭଲ ପାଆନ୍ତି ଆଉ ଗେହ୍ଲା କରନ୍ତି। ତ ୟା ଭିତରେ ମୁଁ ଆପଣମାନଙ୍କୁ ବେଶୀ ଆଉ କହିବିନି, କିଛି ବୋର୍ କରିବିନି, ମୁଁ ବି ପୁରା ଇମୋସନାଲ ହେଇଗଲି, କାରଣ ଶାଶୁ ମତେ କଥା କି ଟିକେ ଭଲ ଲାଗିଲା। ଶାଶୁ ଆସିବେ କହୁଥିଲେ ଆଉ ମାସେ ମାସେ ପରେ, ଆଉ କ'ଣ ନେବି କ'ଣ ନାହିଁ ପଚାରୁଥିଲେ। ଶାଶୁ ଆସିଲା ପରେ ମୁଁ ଏ ଡ୍ରେସ୍ କେବେ ତାଙ୍କ ଆଗରେ ପିନ୍ଧିପାରିବିନି, କମ୍ଫର୍ଟେବୁଲ୍ ନୁହେଁ, ସେ ବି ଭଲ ପାଆନ୍ତିନି, ସେ କହିବେ ଶାଢ଼ୀ ପୁଟା ପିନ୍ଧିଲେ ଭଲ, ଜମା ଡ୍ରେସ୍ ହିଁ ଭଲ ପାଆନ୍ତିନି, ଆଉ ଏଟା କୋଉଠୁ ମୋ ଶାଶୁ ଭଲ ପାଇବେ, ଜମା ଭଲ ପାଆନ୍ତିନି, କିନ୍ତୁ ମୁଁ ଭଲ ପାଏ ପିନ୍ଧିବା ପାଇଁ। ମତେ ମାନେ ମୋଟି ଲାଗେ କି ପେଟି ଲାଗେ, ଆପଣମାନେ ଭାବୁଥିବେ ଯେ ମୋଟି ଲାଗୁଛି କି ପେଟି ଲାଗୁଛି, ତ ମୋଟି ଲାଗେ କି ପେଟି ଲାଗେ, କିନ୍ତୁ ମତେ ଇଚ୍ଛା ହୁଏ ଏସବୁ ପିନ୍ଧିବା ପାଇଁ। ଆଉ ମଣିଷର ଗୋଟେ ବୋଲି ଲାଇଫ, ଯାହା ଇଚ୍ଛା ହଉଛି ସେଇଟା ହିଁ ପିନ୍ଧିଯିବା କଥା, ଆଉ ବିନ୍ଦାସ ବଞ୍ଚିଯିବା କଥା, ବିନ୍ଦାସ, କାହିଁକିନା ଗୋଟେ ବୋଲି ଲାଇଫ ଆଉ ମିଳିବନି, ମଣିଷ ଜୀବନ ଆଉ ମିଳିବ କି ନାହିଁ। ତ ଦେଖିଦେଲି ମୋର ଫୁଲ୍ ଡ୍ରେସ୍ ଏଇଟା ହେଲା ଏମିତି, ଆଉ ତାର ପ୍ୟାଣ୍ଟଟା ହଉଛି ଏମିତି ଅଛି, ମାନେ କଣ ବେଲ୍ ପ୍ୟାଣ୍ଟ, ଆମର ଆଗରୁ ଥିଲା ଭେଲ୍ ପ୍ୟାଣ୍ଟ, ଭେଲ୍ ପ୍ୟାଣ୍ଟ, ଭେଲ୍, ହଁ ଭେଲ୍, ଭେଲ୍ ପ୍ୟାଣ୍ଟ ଟାଇପ୍ର ତା ଗୋଡ଼ଟା ଅଛି ଏଠି, ଆଉ ଏଠି ମୋର କଟିଂ ଅଛି ଏଠି, ଆଉ ଏମିତି ହିଁ ଅଛି, ତା ସହିତ ଟପ୍ ମସ୍ତ ଲାଗୁଛି, ଦେଖିପାରିବେ ଆପଣମାନଙ୍କୁ କେମିତି ଲାଗୁଛି ମତେ କମେଣ୍ଟ କରି କହିଦେବେ, କହିବେ କି କ'ଣ କହିପାରେ ମୁଁ ଜାଣିନି, ମତେ କିନ୍ତୁ ବଢ଼ିଆ ଲାଗୁଛି ଆଜି, ପୁରା ଉଷୁମ ଉଷୁମ ଲାଗୁଛି, ଆଉ ଶୀତ ନାହିଁ, ଶୀତ ପୁରା ଛାଡ଼ି ଯାଇଛି, ଆଉ ପୁରା ଫିଟିଂ ଲାଗୁଛି, ମସ୍ତ ଲାଗୁଛି। ଶାଢ଼ୀ ଅପେକ୍ଷା ଆଉ ଗୋଟେ କଥା ହଉଛି, ଏ ଡ୍ରେସ୍ ଗୁଡ଼ା ହଉଛି ବହୁତ କମ୍ଫର୍ଟେବୁଲ, କାହିଁକିନା କିଛି ଗଳିବାର ନାହିଁ ନା, କିଛି କିଛି ନାହିଁ କୋଉଠି ମେଲାମେଲି, ପୁରା ଫୁଲ୍ କଭର ଶାଢ଼ୀରେ, କ'ଣ କେତେ ଆଡ଼ ଫାଙ୍କା ଥାଏ ଆପଣମାନେ ଜାଣିଥିବେ, କିନ୍ତୁ ସମସ୍ତେ କହନ୍ତି ଶାଢ଼ୀ ସୁନ୍ଦର ସୁନ୍ଦର, ଅବଶ୍ୟ ଶାଢ଼ୀ ମିଳିଲେ ସମସ୍ତେ ସୁନ୍ଦର ଲାଗନ୍ତି, ସମସ୍ତେ ସୁନ୍ଦର ଲାଗନ୍ତି ଶାଢ଼ୀ।
ଗ୍ୟାସ୍ ପୋଛା ସରିଲା ଆଉ ଏବେ ମୁଁ ସବୁତକ ତରକାରୀ କାଢ଼ିକିରି ରଖିଦେବି, କଡ଼େଇ ସବୁତକ ମାଜି ମୁଜିକି ରଖିଦେବି। ଆଉ ଆଜି ଯାହା ଯାହା ସବୁ ନନ୍ଭେଜ୍ କଲାବେଳେ ୟୁଜ୍ କରିଥିଲି ସେଇଟା ମୋର ହାଣ୍ଡିଧରା କପଡ଼ାଟା, କାଲିକି ଏଇଟା ଆଉ ଧରା ହେବନି ଯେହେତୁ ଆଜି ନନ୍ଭେଜ୍ ହୋଇଯାଇଛି। ଆଉ କାଲିକି ହେଉଛି ସଟର୍ଡେ ଅଛି, ସଟର୍ଡେ ଆମର ଟୋଟାଲି ପୁରା ନନ୍ଭେଜ୍, ଘରକୁ ଏଣ୍ଟ୍ରି ନୁହେଁ କି ଆମେ କେହି ବି ଖାଉନା। ତ ସେଥିପାଇଁକା ନନ୍ଭେଜ୍ ହେଲେ ଅଲଗା ଟାଇପ୍ର କ୍ଲିନିଂ, ମାନେ ସବୁ ଧୋଇବି ସନ୍ଧ୍ୟାବେଳେ, ସେ ଯେଉଁ ଚିମ୍ଟା ଯେଉଁଟା କଡ଼େଇ ଧରେ ସେଇଟା, ତା'ପରେ ଗ୍ୟାସ୍ ଚୁଲା, ଗ୍ୟାସ୍ ପୋଛିଲା ପରେ ସେ ଚୁଲା ଗୁଡ଼ାକ ବି ତାକୁ ଏବେ ଲିକ୍ୟୁଇଡ଼ ଦେଇକରି ମାଜି ନେବି। ଆଉ ତରକାରୀ ଏତିକ ସବୁ ରାତି ପାଇଁ ରହିଛି, ଆଉ ରାତିରେ ଟୋଟାଲି ରୋଷେଇ ନାହିଁ, ଅଣ୍ଡା ତରକାରୀ ଏତିକ ରହିଲା, ଆଉ ଚିଙ୍ଗୁଡ଼ି ଭେଣ୍ଡିଟା ପୁରା ଅଛି, ସେଇଟା ସମସ୍ତଙ୍କୁ ହେଇଯିବ। ତ ସେଥିପାଇଁକା କିଛି କାମ ନାହିଁ, ଆଉ ବାସ୍ କିଚେନ୍ଟା ମୋର ପୁରା ଭଲସେ କ୍ଲିନିଂ କରିବାର ଅଛି। ତରକାରୀ ବଗେରା ସବୁ ଷ୍ଟୋର୍ କଲା ପରେ ଏସବୁ କଡ଼େଇ ପତ୍ର ଏବେ ସବୁ ଭିଜେଇଦେବି, ଭିଜେଇକି ତାକୁ ସବୁ ଭଲସେ ମୋର ଚପିଂ ବୋର୍ଡ଼ ଯାହା ଯାହା ଆଜି ନନ୍ଭେଜ୍ ଲୁଣ ଡବାଟାକୁ ବି ନେଇ ଆସିଛି, ଯେହେତୁ ନନ୍ଭେଜ୍ ପାଖରେ ମୁଁ ୟୁଜ୍ କରୁଥିଲି। ତ ଏସବୁ କିଛି ମୁଁ ଭଲସେ ଏବେ ସଫା କରିଦେବି। ଆଜି ବ୍ଲଗ୍ ଡିଲିଟ୍ କାଇଁ କରିବାକୁ ପଡ଼ିଲା ନା, ବ୍ଲଗ୍ ଅପଲୋଡ଼୍ କଲା ପରେ ପରେ ଆଜିର ବ୍ଲଗ୍ ନାହିଁ, ଶୁକ୍ରବାର ବ୍ଲଗ୍ ନାହିଁ। ମୁଁ ଗୁରୁବାର ବ୍ଲଗ୍ ପୋଷ୍ଟ କଲି ଶୁକ୍ରବାର, ଆପଣମାନେ ତ ଏ ଯାଏ ଦେଖିସାରିବେନି ଗୁରୁବାର ବ୍ଲଗ୍। ତ ଯଦି ଦେଖିନଥିବେ ଦେଖିନିଅନ୍ତୁ, ମସ୍ତ ବ୍ଲଗ୍ ଥିଲା ଗୁରୁବାର ବ୍ଲଗ୍ଟା ମୋର। ଗୁରୁବାର ବ୍ଲଗ୍ରେ କ'ଣ ହେଲା ନା, କପିରାଇଟ୍ କ୍ଲେମ୍ ଆସିଗଲା 15-20 ମିନିଟ୍ ପରେ। କପିରାଇଟ୍ କାହିଁକି ଆପଣମାନେ ପଚାରିବେ, ତ ମୁଁ ଏଠି କହିଦେଉଛି ମ୍ୟୁଜିକ୍ ଯଦି ଆମେ କୌଣସି ଗୀତ ରଖୁଛୁ, ଯଦି 20 ସେକେଣ୍ଡରୁ ବେଶୀ ହେଇଯାଉଛି ବୋଧେ ମୋର ସେଇଆ ହେଇଥିବ, ମୁଁ ସିଓରଲି ଜାଣିନି ଯେ କ'ଣ ପାଇଁ କପିରାଇଟ୍ କ୍ଲେମ୍। ମୋତେ ଲାଗୁଛି ମ୍ୟୁଜିକ୍ ରହିଥିବ, କାହିଁକିନା ଆମ ମାଣବସା ଗୁରୁବାରର ମ୍ୟୁଜିକ୍ ଘରେ ଆମର ବାଜୁଥିଲା ସକାଳୁ, ଯେହେତୁ ଗୁରୁବାର ତ ଲାଗିବ ନା, ମାଣବସା ଗୁରୁବାର ରାଜ ଲଗେଇଥିଲେ। ତା ସହିତ ଆମର ସକାଳୁ ସକାଳୁ ପ୍ରାୟ ଟାଇମ୍ ମ୍ୟୁଜିକ୍ ହିଁ ଘରେ ଲାଗିଥାଏ, ମ୍ୟୁଜିକ୍ଟା ଲାଗିଲେ ଟିକିଏ ଏନର୍ଜି ଫିଲ୍ ହୁଏ କାମ କରିବା ପାଇଁ। ତ ଆମର ସେଦିନ ଲାଗିଥିଲା ଲକ୍ଷ୍ମୀ ପୁରାଣ ଗୀତ ଲାଗିଥିଲା, ତ ସେଇଟା ମୁଁ ପୂଜା କଲାବେଳେ ବୋଧେ ସାଉଣ୍ଡ ରହିଯାଇଛି, ସେଥିପାଇଁ କପିରାଇଟ୍ ବୋଧେ ହେଲା। ତ ମୁଁ ସେଥିପାଇଁକା ଡିଲିଟ୍ କଲି, ଆଉ ଯେହେତୁ ଲେଟ୍ ହୋଇଯାଇଥିଲା ଆଉ ସେଥିପାଇଁକା ମୁଁ ଆଉ ଭିଡ଼ିଓ ଅପଲୋଡ଼୍ କଲିନି ଏଡ଼ିଟିଂ କରିକିରି। ତ ସେଥିପାଇଁକା ମୁଁ ଆପଣମାନଙ୍କ ପାଇଁ ସେଇଟା ମୁଁ ସଟର୍ଡ଼େ ପୋଷ୍ଟ କରିଛି ଗୁରୁବାରର ବ୍ଲଗ୍ଟାକୁ। ତ ଆପଣମାନେ ସେଇଠି ଯିବେ, ଯଦି ଦେଖିନାହାନ୍ତି ତାହେଲେ ଏନ୍ଜୟ କରିଦେବେ। ତ ନିଜ ଲାଗିଲାଣି, ମୁଁ ତ ଆପଣମାନଙ୍କ ସହିତ ଫୁଲ୍ ଡେର ବ୍ଲଗ୍ ହିଁ ସେୟାର କରେ, ତ ଏଣ୍ଡରେ ନିଦ ଲାଗେ। ଆଉ ଆଜି ବହୁତ ହି ଖୁସି ଦିନ ଥିଲା, ବହୁତ ହି ଖୁସି ଥିଲା, କେତେବେଳେ ନା ଇଭିନିଂରେ, କାହିଁକିନା ଆପଣମାନଙ୍କ ସହିତ ଇନଷ୍ଟାରେ କଥା ହେଉଛି ସେଥିପାଇଁ ବହୁତ ହି ଖୁସି ଲାଗୁଥିଲା। କାହା କାହା ସହିତ କଥା ହେଉଥିଲେ ହାତ ଟେକିଦେବେ ଆପଣମାନେ, ବହୁତ ଖୁସି ଲାଗୁଥିଲା ଇନଷ୍ଟାଗ୍ରାମରେ ଆପଣମାନେ। ତା'ର ଯେହେତୁ ବ୍ଲଗ୍ ନଥିଲା, ତ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବାର ନଥିଲା, କମେଣ୍ଟ ବି ନଥିଲା ପଢ଼ିବାର, ତ ସେଥିପାଇଁକା ଇନଷ୍ଟାଗ୍ରାମରେ ଚାଟିଂ ଚାଲିଥିଲା ଧୂମସାରା ମୋ ସବସ୍କ୍ରାଇବରଙ୍କ ସହିତ, ଲଭଲି ଲଭଲି ବ୍ୟୁଟିଫୁଲ୍ ସବସ୍କ୍ରାଇବରମାନଙ୍କ ସହିତ। ତ ରହିଲି ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ଗୁରୁବାର ବ୍ଲଗ୍ ପ୍ଲସ୍ ଆଜିର ବ୍ଲଗ୍?
ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ଆଜି ସ୍ପେଶାଲି ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି କହିଦେବେ। ମୁଁ ଏଥିରେ ପୁରା ସ୍ଲିମ୍ ଟ୍ରିମ୍ ଲାଗୁଛି, ମୋତେ ଯାହା ଲାଗୁଛି ମୁଁ ସ୍ଲିମ୍ ଲାଗୁଛି, ଆପଣମାନଙ୍କୁ ବି ଲାଗୁଥିବ ନା ମୁଁ ଏତେ ସ୍ଲିମ୍ ଲାଗୁଛି। ଏଇଟା ମୁଁ ରାଜକୁ ଫୋନ୍ରେ ସୁଟିଂ କରୁଛି, ଏଠି ସୁଟିଂ କରିକି ମୋ ଫୋନ୍କୁ ଭିଡ଼ିଓ ନେବାର ପୁଣି ଅଛି, ବହୁତ ସାରା କାମ ରହିଯାଉଛି। ତ ମୁଁ ରହିଲି, ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବାକୁ ଜମା ପଇସା ବି ପଡ଼ୁନି। ଆଉ ସେୟାର କରିଦେବେ ଯଦି ଭଲ ଲାଗିଛି, ଆପଣମାନଙ୍କ ଫ୍ରେଣ୍ଡସ୍ ଗ୍ରୁପ୍ରେ ସେୟାର କରିଦେବେ। ଆଜିର ସ୍ପେଶାଲି ତରକାରୀ କେମିତି ଲାଗିଲା କହିବେ, ଚିଙ୍ଗୁଡ଼ି ଭେଣ୍ଡି ତରକାରୀ ଆଉ ଅଣ୍ଡା ତରକାରୀ କେମିତି ଲାଗିଲା କହିବେ। ତ ମୁଁ ରହିଲି, ବାଏ ବାଏ, ଲଭ୍ ୟୁ ସୋ ମଚ୍।